ସାଙ୍ଗମାନେ ସେଇଠି ବସିଛନ୍ତି ଆମ ଧନ ଚାଉଳ ବଛା ଚାଲିଛି ନା କଣ ଚାଉଳ ବାଛୁଛ କଳା ଚାଉଳ ବହୁତ ଗୁଡା ଅଛି ଏଗୁଡା ବା। ବହୁତ ଗୁଡ଼ା ଅଛି କଳା ଚାଉଳ ଏଇଟା ଦେଶୀ ଚାଉଳଟା ନା ସେଥିପାଇଁ ହେଲା ଏଇଟା ଦେଶୀ ଚାଉଳଟା ବୋଲି କଳା ଅଧିକ ରହିବ ଏଟା ଆଜି ଏତେ ଲେଟ୍ରେ ରୋଷେଇ ଯେ ଭଲ ଲାଗୁନଥିଲା ଶୋଇଥିଲି। ସାଙ୍ଗମାନେ ଗତକାଲି ଦେଖିଥିବେ ମୋ ଭିଡ଼ିଓରେ ଯେ ତାଙ୍କର ଆକ୍ଚୁଆଲି ଦେହ ଖରାପ ଥିଲା ଆଉ ବହୁତ ଜୋର ଜ୍ୱର ମଧ୍ୟ ହେଉଥିଲା ଆଉ ସେଥିପାଇଁ କାଲି ମେଡ଼ିସିନ ଫେଡ଼ିସିନ ଆଣି ଦେଇଥିଲି ମୁଁ ଖାଇଛନ୍ତି ଆଜି ଟିକେ ଠିକ୍ ଲାଗୁଛି ନା ଠିକ୍ ଲାଗୁଛି ଟିକେ ଟିକେ ଭଲ ଲାଗୁଛି। ଟିକେ ଟିକେ ଭଲ ଲାଗୁଛି ପୁରା ଭଲ ଲାଗୁନି ସେଥିପାଇଁ ସାଙ୍ଗମାନେ ଆଜି ବହୁତ ଲେଟ୍ରେ ଆଜି ରୋଷେଇ ଚାଲିଛି ବର୍ତ୍ତମାନ ଚାଉଳ ବାଛୁଛନ୍ତି ତାପରେ ଭାତ ବସେଇବେ ନା କ'ଣ ହଉ ଯେତିକି ପାରୁଛ ସେତିକି କର ନହେଲେ ଛାଡ଼ିଦିଅ ମୁଁ କରିଦେବି ହେଲା ତମେ କରିବ ତମେ କରିବ ହଁ ମୁଁ କରିଦେବି ତମେ ଯଦି କରିବ ମୋବାଇଲ ଧରିକି ବସିବ। ମୋବାଇଲ ଧରିକି ଆଜି ବସିବିନି ଆଜି ମୋବାଇଲ ଧରିବିନି ଆଉ ସତରେ ଧରିବିନି ଆଜି ତୁମେ ପୁରା ଫୁଲ୍ ବେଡ୍ ରିଲାକ୍ସ ନିଅ ମୁଁ ଯାହା ବି ଘର କାମ ଅଛି ସବୁ କିଛି ମୁଁ କରିଦେବି ହେଲା ହେଲା ସତରେ ମୁଁ କରିଦେବି ସବୁ କରିଦେବି ଦେଖିକି ତମକୁ ଲାଗୁନି ହେଲା ଆରେ ପ୍ରମିସ୍ କରିଛି ସତରେ ସବୁ କରିଦେବି କରିଦବ ସବୁ ଚାଉଳ କରିଦେବି ବାଛିନି ଯେ ଚାଉଳଟା ତୁମେ ବାଛିଦିଅ ଚାଉଳ ବଛା କାମଟା ହେଉଛି ତମର ବାଦ ବାକି ରୋଷେଇ କାମଟା ହେଉଛି ମୋର ହେଲା ହଁ ସତରେ ପ୍ରମିସ୍ କରିଛି ମୁଁ ପକ୍କା କରିଦେବି ପକ୍କା କଥା ଦଉଛି ଚାଉଳଟା କର ଚାଉଳଟା ତମେ ତ ଆଜି ରୋଷେଇ କରିବ ହଁ ମୁଁ ରୋଷେଇ କରିଦେବି ପୁରା ଆଜି ଚାଲ ବାତରା ଯା ଚାଲ ତ ସାଙ୍ଗମାନେ ଆମେ ପଳେଇ ଆସିଲୁ ଆମର ରୋଷେଇ ଶାଳକୁ ଏଇଠି ରହିଲା ଚାଉଳ ରଖ ମାନେ ଧୁଆଇନି ଧୁଆ ତ ହେଇନି ତମେ ଗ୍ୟାସରେ ବସେଇ ଦଉଛ ଗ୍ୟାସ୍ ଉପରେ ମାନେ ବସେଇ ଶୁଖିଲା ଚାଉଳ ମତେ ରାନ୍ଧିବ ଶୁଖିଲା ଚାଉଳ ଭଲ ରାନ୍ଧିକି ଦବ ତାହେଲେ ତମେ ଆଜି ଦେ ରାଗନି ବେଶୀ ରାଗନି ତ ଏଇଠି ବର୍ତ୍ତମାନ ବସିଲା ଆମର ଭାତ ହାଣ୍ଡି ନା କ'ଣ ଧୁଇକି ଆଣିକି ବସେଇଦେଲି କଣ ତମେ ଧୁଇକି ଆଣିକି ବସେଇଦେଲ ନା ନା ମୁଁ ଧୋଇ ଆଣିକି ତ ବସେଇନି ମୁଁ କହିବିନି କି ମୁଁ କରିଛି ବୋଲି ତମେ କରିଛ ହେଲା ତମେ କରିଛ ସାଙ୍ଗମାନେ ତାଙ୍କର ଦେହ ଖରାପ ଅଛି ନା ସେଥିପାଇଁ ମାନେ କଥାକୁ ଭାରି ଚିଡ଼ଚିଡ଼ ହେଉଛନ୍ତି ହେଲା ଆଜି ବିଶେଷ କିଛି କହିବିନି ତାଙ୍କୁ କ'ଣ ପାଇଁ ନା ପୁରା ରାଗିକି ଅଛନ୍ତି ନା ବେଶୀ କିଛି କହିଲେ ବି ଖରାପ ଦେଖୁଛ ନା କେମିତି ଅନଉଛନ୍ତି ହେଲେ ମୁଁ ତ କହିଲି ଯେତିକି ପାରିବ କର ହେଲା ଯେତିକି ପାରିବ କର ନହେଲେ ମୁଁ ଛାଡ଼ିଦିଅ ସେଗୁଡ଼ା ମୁଁ କରିଦେବି ଆରେ ମୁଁ କରିଦେବି ଯେତିକି ରାଗିକି ପୁରା ଅଛନ୍ତି ହେଲା ଆକ୍ଚୁଆଲି ସାଙ୍ଗମାନେ ତାଙ୍କ ସହିତ କଥା ହେବା ପାଇଁ ବି ମୋତେ ଡର ଲାଗୁଛି ଆଜି କ'ଣ ପାଇଁ ନା କଥାରେ ସବୁବେଳେ ମୋ ଉପରେ ମାନେ ରାଗି ହେଉଛନ୍ତି ଚିଡ଼ଚିଡ଼ ହେଉଛନ୍ତି ନା ସେଥିପାଇଁ କିଛି କହିବା ପାଇଁ ବି ମୋତେ ଟିକେ ଡର ଲାଗୁଛି ଆଜି ଅବଭିୟସଲି ଦେହ ଖରାପ ହେଲା ମାନେ ଅଟୋମେଟିକ ଟିକେ ଭଲ ଲାଗେନି ନା ଦେହ ଭଲ ଲାଗେନି ତ ସେଥିପାଇଁ ଟିକେ ଚିଡ଼ଚିଡ଼ା ପଣଟା ରୁହେ ଆଉ ଆଜି ସେଇଟା ତାଙ୍କ ପାଖରେ ଆଜି ଦେଖିବା ପାଇଁ ମିଳୁଛି ସାଙ୍ଗମାନେ ଯାହା ବି ହଉ ଯେତିକି ପାରିବି ମୁଁ ଭିଡ଼ିଓ କରିବା ସାଙ୍ଗକୁ ତାଙ୍କୁ ମଧ୍ୟ ନିହାତି ହେଲ୍ପ କରିବି ଚାଲନ୍ତୁ ସାହାଯ୍ୟ କରିଦେବା ନହେଲେ ଆହୁରି ବେଶୀ ରାଗିବେ ହେଲା ସାଙ୍ଗମାନେ ଆକ୍ଚୁଆଲି ମୋ ଧନର ଟିକେ ଦେହ ଖରାପ ଥିଲା ସେଥିପାଇଁ ପୁରା ଆଜି ରାଗି ମୁହଁଟା ପୁରା ଶୁଖିଗଲାଣି ଗୋଟେ ଦିନ ଦେହ ଖରାପ ହେଲା ପୁରା ମୁହଁ ଶୁଖିଗଲା ହେଲା ଯାହା ରାଗ କରିବା କଥା ରାଗ କରିବ ମାନୁଛି ତମ ଦେହ ଖରାପ ଅଛି ତା ବୋଲି କ'ଣ ସବୁବେଳେ ମୋ ଉପରେ ଗର୍ବ ହେବାଟା ଠିକ କି କହିଲ ତମ ଉପରେ ଗର୍ବ ଅଛି ଏବେ ତ ହଉଥିଲ ମୋ ଉପରେ ଗର୍ବ ରହୁଥିଲୁ କଥାରେ ସବୁବେଳେ ରାଗୁଛି ବୋଧେ ମୁଁ ବହୁତ ଚିଡ଼ଚିଡ଼ା ହେଇଯାଇଛି ମୁଁ ଜାଣୁଛି ତମ ଦେହ ଖରାପ ଅଛି ତୁମକୁ ଚିଡ଼ଚିଡ଼ା ଲାଗୁଛି ମୁଁ ବୁଝିପାରୁଛି ହେଲେ ଫିର ବି ତମ ପାଖରେ ରହୁଛି ନା ନାଇଁ ନା ମୁଁ ଛାଡିକି ପଳଉଛି ଯାହା କରୁଛ କର ମତେ କୁହ ଯଦି ଯୋଉ ଜିନିଷଟା କରିପାରୁନ ମତେ କୁହ ମୁଁ ତମକୁ ସାଙ୍ଗ ଦେବି ହେଲା ରାଗନି କରିଦବ ଏଠି ଡାଲି ହେଇଯାଇଛି ଆଉ ଏଠି ଆମ ମ୍ୟାଡାମ ତେଲ ଢାଳୁଛନ୍ତି ବୋତଲରେ ଏଠି ଆଜି ହଉଛି ସାଙ୍ଗମାନେ ଆଜି ସଣ୍ଡେରେ ଆମ ଘରକୁ ଦେଖନ୍ତୁ ଏତିକି ଗୁଡେ ଅଣ୍ଡା ଅଣା ହେଇଛି ହେଲା ଏତିକି ଅଣ୍ଡା ହେଇଛି ଆଜି ଅଣ୍ଡା ତରକାରୀ ହବ ନା କ'ଣ ଅଣ୍ଡା ତରକାରୀ କରିବ ନା ଦେଲି ଫଟେଇ ଗୋଟେ ତମେ ଖାଇବ ସେଇଟାକୁ ହଁ ମୁଁ ଖାଇଦେବି ଫାଟିଗଲା ଦେଇଦେବ ମତେ ଆମଲେଟ୍ ବନେଇକି ଦେଇଦେବ ମୁଁ ଖାଇଦେବି ରଖୁ ଫାଟିଗଲା ଆଉ ମୁଁ କ'ଣ କରିବି ଏଠି ଗୋଟେ ସାଙ୍ଗ ଅଣ୍ଡାଟା ମୁଁ ଏଇଠି ଏବେ ରଖୁ ଗୋଟେ ଅଣ୍ଡା ଫାଟିଗଲା ଚଟ କଲା ନା ଭାତ ହେଇନି ଆଉ ଟିକେ ହବ ହେଇନି ଭାତ ହେଇନି ସାଙ୍ଗମାନେ ଆମର ଭାତ ହେଇ ଆସିଲାଣି ଆଉ ଏଠି ବସିଛି ଆମର ଅଣ୍ଡା ବି ସିଝିଗଲାଣି ବୋଧେ ନା ଅଣ୍ଡା ବି ସିଝିଗଲାଣି ତ ଏବେ ବର୍ତ୍ତମାନ ଅଣ୍ଡାକୁ ଆମେ ଛଡ଼େଇବା ନା କ'ଣ ଅଣ୍ଡା ଛଡ଼େଇବା ସବୁ ତ କ'ଣ ତମେ ଛଡ଼େଇବ ଠିକ ଅଛି ମୁଁ ଛଡ଼େଇବି ମୁଁ କହିଛି ଯେହେତୁ ଆଜି ତୁମକୁ ନିହାତି ହେଲ୍ପ କରିବି ବୋଲି ତ ସବୁ ଜିନିଷ ହେଲ୍ପ କରିବି ଦିଅ ତ
ତ ସାଙ୍ଗମାନେ ବର୍ତ୍ତମାନ ଆମ ମ୍ୟାଡାମ ଧରେଇ ଦେଇଛନ୍ତି ମତେ ମାନେ ଅଣ୍ଡା ଚୁପା ଛଡେଇବା ପାଇଁ ହେଲା ଦେଖିପାରୁଛନ୍ତି ନା ଏସବୁ ଅଣ୍ଡା ଦେଇଛନ୍ତି ମତେ ଚୁପା ଛଡେଇବା ପାଇଁ କଣ ପାଇଁ ନା ଯେହେତୁ ତାଙ୍କୁ ମୁଁ କଥା ଦେଇ ଏଇ ଯୋଉ କାମ ଦେଇଛନ୍ତି ନା ଏଇ କାମ ଯଦି ମୁଁ କରିବି ଆଜି ମୋର ଖାଇବା ବନ୍ଦ କରିଦେବେ ସେଥିପାଇଁ ଦେଖିନାହାନ୍ତି। ତ ଦେଖ ସେଥିପାଇଁ ମତେ କି ଗରମ ଅଛି ଲୋ ସେଥିପାଇଁ ମତେ ଇଚ୍ଛା ଥାଉ କି ନଥାଉ କାମ ତ କରତେ ପଡିବ। ତ ବର୍ତ୍ତମାନ ଆମର ଅଣ୍ଡା ଭଜା ଚାଲିଛି ନା କଣ ଆଜି ଟିକେ ଭଲସେ ରୋଷେଇ କରିବ ତ ହେଲା ଭଲସେ ରୋଷେଇ କରିବ ହେଲା ପୁରା ଅଣ୍ଡା ତରକାରୀଟାକୁ ଏମିତି ରାଗ କରିଦିଅ ଯେ ମାନେ ତମର ଯୋଉ ଦେହରେ ଥଣ୍ଡା ଆସିନି କି ଜ୍ୱର ଅଛି ଯୋଉ ମାନେ ଖାଇବ ପାଟି ଅଣ୍ଡା ଆଡୁ ଖାଇଲେ ଥଣ୍ଡା ଛାଡିଯିବ ନା କଣ ହଁ କହୁଛୁ? ଅଣ୍ଡା ଖାଇଲେ ଥଣ୍ଡା ଛାଡିବ ଯୋଉ ପାଟିରେ ଖାଇବନି କି କାନ ଆଡେ ଯେମିତି ପୁରା ମାନେ ତାର ନୂଆ ଖାଇବନି। ନା ନା ସେ ଯୋଉ ଅଛି ନା ଥଣ୍ଡାଟା ଅଛି ସେଇଟା ଧୂଆଁ ଦ୍ୱାରା ବାହାରିଯିବ ପୁରା ବାହାରକୁ ଏଠି ଖାଲି ଫିସ୍ କି ବାହାରିବ ହେଲା ଏମିତି ରାଗ କର ଗୋଟେ ଅଣ୍ଡା ମିଳିବ। ଏମିତି ଶୁଣ ଏ ତରକାରୀରେ ପୁରା ରାଗ ଜୋର କରିଦବ ହେଲା ବୁଝିପାରିଲ ନା ରାଗ ଜୋର କରିଦବ ନା ଦେଖିବ ତମ ଦେହରେ ଥିବା ଯେତିକି ସବୁ ଥଣ୍ଡା ନା ସବୁ ବାହାରି ମୋର ଯିବ ତ ବାହାରିଯିବ ତମର ଅବସ୍ଥା କଣ ହବ? ମୋର ଦେଖନ୍ତୁ ଏଠି ବସିକି ମାନେ ଖାଇସାରିଲେଣି ସେମାନେ ଖାଇତେ ସାରିଲେଣି ଆଉ ମତେ କଣ ଅପେକ୍ଷା କରିବେ ଆଉ ମୁଁ ଟିକେ ଜଷ୍ଟ ବାହାରକୁ ପଡିଲି ତମେ ଖାଇବା ଆରମ୍ଭ କରିଦେଲନି କି ନା ନା ଟିକେ ବି ଜଗିଲନି ମୋର ଆଉ ଦରକାର ନାହିଁ ମୋର ଆଉ ଖାଇବାର ନାହିଁ ତମେ ଖାଅ ଖାଅ ଖାଇ ତ ସାରିଲଣି ଆଉ ମୋର ଆଉ ତମ ସହିତ କଥା ହବାର ନାହିଁ ତମର ମୋର କଟି ତୁମେ ଯେହେତୁ ମତେ ଅପେକ୍ଷା କଲନି ମତେ ଜଗିଲ ବି ନାହିଁ ମୁଁ ଟିକେ କଣ କାମରେ ବାହାରକୁ ଗଲି ତମେ ସେତିକି ବି ଚିନ୍ତା କରିପାରିଲନି ମତେ ଟିକେ ଅପେକ୍ଷା ବି କରିପାରିଲନି ନା ତ ତମର ହେଲା ଅଛି? ହେଲା ଚିହ୍ନି ଗଲି ତମର ଅଛି? ନାଇଁ ମୋର ଆଉ ଖାଇବାର ନାହିଁ ମୋର ଆଉ ଖାଇବାର ନାହିଁ ମୋର ଖାଇବିନି ସାଙ୍ଗମାନେ ଦେଖିଲେ ତ ଆଉ କଣ କହିବି ଆପଣଙ୍କୁ ତ ଏମିତି ହେଲା ତ ଆଜି ଆଉ ବିଶେଷ କିଛି ବ୍ଲଗରେ ଆପଣମାନଙ୍କୁ ମୁଁ କିଛି କହିବିନି କ'ଣ ପାଇଁ ନା ଯେହେତୁ ମୁଁ ପଳେଇଥିଲି ଟିକେ ବାହାରକୁ ଠିକ୍ ଟାଇମ୍ରେ ଡିଷ୍ଟର୍ବ ମଧ୍ୟ ହେଇଗଲି ଆଉ ଭିଡ଼ିଓ ମଧ୍ୟ କଣ୍ଟିନ୍ୟୁ ରହିପାରିଲାନି ମୋର କ'ଣ କ'ଣ କରିବା ଟିକେ ଟିକେ ବେଳେ ବେଳେ ଏମର୍ଜେନ୍ସି କାମ ପଡ଼ିଲେ ବାହାରକୁ ଯିବା ପାଇଁ ପଡ଼େ ସାଙ୍ଗମାନେ ଆଉ ମୁଁ ଆସୁ ଆସୁ ମୁଁ ଭାବୁଥିଲି ଆମ ଧନ ଜଗିଥିବ ମୋତେ ଖାଇବା ପାଇଁ କିନ୍ତୁ ଯେହେତୁ ସେମାନେ ମୋତେ ବି ଅପେକ୍ଷା କଲେନି ନିଜେ ନିଜେ ଏକୁଟିଆ ବସିକି ସବୁ ଖାଇସାରିଲେଣି ମୁଁ ଯେମିତି ଖାଇସାରିକି ଖାଇବା ତାଙ୍କର ସରିଛି ଆଉ ମୁଁ ଆସିକି ପହଞ୍ଚିଛି ହେଲା ସେଥିପାଇଁ ସାଙ୍ଗେ ସାଙ୍ଗେ ଆସିକି ମୁଁ ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କରିଦେଲି ତ ସାଙ୍ଗମାନେ ଆଜିକାର ବ୍ଲଗ୍ରେ କେବଳ ଏତିକି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଟେକ୍ କେୟାର ବାଇ ବାଇ ଜୟ ଜଗନ୍ନାଥ।